ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ବିଜେପି ସରକାରଙ୍କ ରାଜ୍ୟରେ ଏକ ବର୍ଷ ପୂର୍ତ୍ତି ତଥା କେନ୍ଦ୍ରରେ 11 ବର୍ଷ ପୂର୍ତ୍ତି, ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କଳାହାଣ୍ଡି ଗସ୍ତରେ ଆସି ଭବାନୀପାଟଣାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ଦେଇଥିବା ପ୍ରତିଶ୍ରୁତି ଅଧାରୁ ଅଧିକ ପୂରଣ ହୋଇଥିବା କହିଛନ୍ତି ଏବଂ ଅବଶିଷ୍ଟ ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବ ବୋଲି କହିଛନ୍ତି। ଦେଖନ୍ତୁ ବିସ୍ତୃତ ରିପୋର୍ଟ। ଭାରତୀୟ ଜନତା ପାର୍ଟିର ସଭାପତି ଆମ ପୁର ଭାଇ, ସରକାର ତରଫରୁ ଗୋଟିଏ ବର୍ଷ ଆମର ପାଳନ ହେଉଛି। ଏ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ସେବା, ସୁଶାସନ ଆଉ ଗରିବ କଲ୍ୟାଣକାରୀ ଯୋଜନା ଆଜି ଆମେ ବିଗତ 9 ତାରିଖରେ 11 ବର୍ଷ କେନ୍ଦ୍ର ସରକାରଙ୍କର ତାର ସଫଳତା ଲୋକଙ୍କ ପାଖରେ ତାର ରିପୋର୍ଟ କାର୍ଡ଼ ପହଞ୍ଚେଇବୁ ଏବଂ ଆପଣମାନେ ଯେଉଁ ଆଶା, ବିଶ୍ୱାସ ଏବଂ ଆପଣଙ୍କର ଆଶୀର୍ବାଦରେ ଓଡ଼ିଶା ପ୍ରଦେଶରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ଗୋଟିଏ ବର୍ଷର ସରକାର, ତାର ଉପଲବ୍ଧି, ତାର ରିପୋର୍ଟ କାର୍ଡ଼ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ସରକାରଙ୍କ ତରଫରୁ, ପାର୍ଟି ତରଫରୁ ମୁଁ ଆପଣଙ୍କ ପାଖରେ ଅଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ସମସ୍ତଙ୍କ ପାଖରେ ଗରିବ କଲ୍ୟାଣକାରୀ ଯୋଜନା ପହଞ୍ଚିଛି। ଆଜି ଆମେ ସମସ୍ତଙ୍କୁ ଘର ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତାକୁ ପରିପୂରଣ କରିବା ପାଇଁ ଯାଉଛୁ। ଦୀନ ଦୟାଲ ଉପାଧ୍ୟାୟ ଇଲେକ୍ଟ୍ରିଫିକେସନ ପ୍ରୋଗ୍ରାମରେ ଆମେ ସମସ୍ତଙ୍କ ଘରେ ବିଜୁଳି ପହଞ୍ଚାଇବା। ନଲ କଲ ଜଲ ପ୍ରୋଗ୍ରାମରେ ଆମେ ସମସ୍ତଙ୍କର ପାଖରେ ପିଇବା, ସ୍ୱଚ୍ଛ ପିଇବା ପାଣି ପହଞ୍ଚାଇବା। ତା ସହିତ ସବୁଠୁ ବଡ଼ କଥା ହେଲା ଯେ ଗରିବ କଲ୍ୟାଣ ଯୋଜନାରେ ପାଖାପାଖି ଭାରତବର୍ଷର 140 କୋଟି ଜନତାଙ୍କ ମଧ୍ୟରୁ 80 କୋଟି ଜନତାଙ୍କୁ ଆମେ ନ୍ୟାସନାଲ ଫୁଡ ସିକ୍ୟୁରିଟି ସ୍କିମ୍ରେ ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଇବା। କ୍ଲିନ୍ ଗ୍ୟାସ୍ ମାଧ୍ୟମରେ ସମସ୍ତଙ୍କୁ ଆମେ ଉଜାଲା ଗ୍ୟାସ୍ ଯୋଗାଇବା ଏବଂ ସ୍ୱଚ୍ଛ ଭାରତ ସ୍କିମ୍ରେ ଆମେ ସମସ୍ତଙ୍କର ଘରକୁ ପାଇଖାନା ପହଞ୍ଚାଇବା, ତା ସହିତ ପାଣି ପହଞ୍ଚାଇବା, ରୋଡ଼ ରାସ୍ତା ପହଞ୍ଚାଇବା। ଏଇଟା ହେଉଛି ସବୁଥିରୁ ବଡ଼ ଗରିବ କଲ୍ୟାଣକାରୀ ଯୋଜନାରେ ଆମର ସବୁଥିରୁ ବଡ଼ ଉପଲବ୍ଧି 11 ବର୍ଷ ଭିତରେ। ସଫଳତା ମୁଁ ଭାବୁଛି ପ୍ରତ୍ୟେକ ଭାରତୀୟଙ୍କ ମନରେ ରାଷ୍ଟ୍ରବାଦ, ରାଷ୍ଟ୍ର ପ୍ରଥମ ଏଇ ଗାଥା ଏବଂ ମନ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହେଇଛି ଯେ ଆମକୁ ଯିଏ ନାଲି ଆଖି ଦେଖେଇବ, ଆତଙ୍କବାଦ ନାଁରେ ଆମର ମା ହେବା ପାଇଁ ସଫଳ ହେଇଛି। ମୁଁ ଧନ୍ୟବାଦ ଦେବି ଅପରେସନ ସିନ୍ଦୁରର ସଫଳତାକୁ ପୁରା ପୃଥିବୀରେ ଗୋଟେ ବିମର୍ଶ, ଗୋଟେ ନେରେଟିଭ ତିଆରି କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଗୋଟେ ସର୍ବଦଳୀୟ କମିଟି ଗଠନ ହେଇଥିଲା। ପୃଥିବୀର ବିଭିନ୍ନ ଦେଶକୁ ଆମେ ଯାଇ ଆମ କଥାକୁ ରଖିଛୁ। ତା ସହିତ ଆଜି ରେଲୱେ କ୍ଷେତ୍ରରେ କହନ୍ତୁ, ଆଜି ସଡ଼କ କ୍ଷେତ୍ରରେ କହନ୍ତୁ, ଗୋଟେ ବୈପ୍ଳବିକ ଆମର ଢାଞ୍ଚାରେ ପରିବର୍ତ୍ତନ ଆଡ଼କୁ ଭାରତବର୍ଷ ଯାଉଛି। ଆଜି କୃଷକ ଏବଂ କୃଷି କଲ୍ୟାଣ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଆଜି ସମସ୍ତଙ୍କୁ ଖାତାକୁ ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଯାଉଛି, ତାହା ତାର ଆମର ସହାୟତା ଯାଉଛି। ତା ସହିତ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର ଯେଉଁ କୃଷି କଲ୍ୟାଣ ନୀତିରେ ଆମେ ପିଏମ୍ କିଷାନ ଏବଂ ସିଏମ୍ କିଷାନକୁ ଆଜି ଆମେ ମିଶାଇ ଦେଇଛୁ ଏବଂ ବର୍ଷକୁ 5ଟା କିସ୍ତିରେ 10,000 ଟଙ୍କା ଲେଖା ସବୁ ଚାଷୀଙ୍କ ପାଖକୁ ଯାଇଛି। ସବୁଥିରୁ ବଡ଼ ଉପଲବ୍ଧି ଭାରତ ସରକାରଙ୍କର ବିଗତ 11 ବର୍ଷ ଭିତରେ ହେଲା ଯେ ଅର୍ଥନୀତିରେ ସୁଧାର ଏବଂ ଆମେ ବିଗତ ଦିନରେ ଅର୍ଥନୀତିରେ ଆମେ 5 ନମ୍ବର ଥିଲେ। ଏ ବିଗତ କିଛି ଦିନ ତଳେ ଯେତେବେଳେ ରିପୋର୍ଟ ବାହାରିଲା ୱାର୍ଲଡର ଇକୋନୋମିକ ଆଫେୟାର୍ସ ରିପୋର୍ଟରେ, ଆମେ 4 ନମ୍ବରକୁ ଉନ୍ନତ ହେଇଛୁ, ଜାପାନକୁ ପଛରେ ପକେଇ। ଏଇଟା ଗୋଟେ ସବୁଥିରୁ ବଡ଼ ସଫଳତା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ନେତୃତ୍ୱରେ ସେ ଆହ୍ୱାନ ଜଣାଇଛନ୍ତି ଯେ ଆମେ ନିଶ୍ଚିତ ଭାବରେ ୱାର୍ଲଡର ତୃତୀୟ ଇକୋନୋମି ପାୱାର ହେବାକୁ ଯାଉଛୁ। ଆଜି ଯଦି ଆପଣ ତାକୁ ଆନାଲିସିସ୍ କରିବେ, 11ଟା ସଂକଳ୍ପ ଆଜି ଗୋଟିଏ ବର୍ଷ ଭିତରେ ଆମେ ପୂରଣ କରିସାରିଛୁ ଏବଂ 18ଟା, ଟୋଟାଲ ମିଶେଇଲେ 21ଟାରୁ 18ଟା ସଂକଳ୍ପ ଆମେ କାର୍ଯ୍ୟକାରୀ କାମ ଆରମ୍ଭ ବି କରିଦେଇଛୁ। ଟୋଟାଲ 18ରୁ 11 ସରିଯାଇଛି, ଆଉ ରହିଲା 7ଟା। 7ଟାରେ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ଆଉ 2-3ଟା ସଂକଳ୍ପରେ ଅଛି। ମୋତେ ତ ଲାଗିଲାଣି ଯେ ଆମେ 5 ବର୍ଷରେ ଯାହା ସଂକଳ୍ପ କରିଥିଲୁ ସେଟା 2 ବର୍ଷ ଭିତରେ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ନିଶ୍ଚିତ ଭାବରେ ସେଥିରୁ ବଡ଼ ସଫଳତା ହେଲା ଯେ ଧାନ ଆମ ଏ ଅଞ୍ଚଳ ଆସିଲା ବେଳେ କଥା ହେଉଥିଲି, 16-17 ମସିହାରେ ଘୋଷଣା କରିଥିଲା 100 ଟଙ୍କା ଇନପୁଟ ସବସିଡି ଦେଇ, ଆଜି ପର୍ଯ୍ୟନ୍ତ ଦେଇପାରିଲା ନାହିଁ। କିନ୍ତୁ ଆମ ସରକାର ବର୍ଷେ ଭିତରେ, ଏଇଟା ବୋଧେ ଭାରତବର୍ଷର ପ୍ରଥମ ରାଜ୍ୟ ଯିଏକି ରବି ଆଉ ଖରିଫ 2ଟା ସେସନରେ ଚାଷୀଙ୍କଠୁ ଇନପୁଟ ସବସିଡି 800 ଟଙ୍କା ଦେଇକି ଆମେ ଧାନ କିଣୁଛୁ। ତା ସହିତ ଆମର ନୀତି ଅନୁସାରେ ସବୁ ଜାଗାରେ, ସବୁ ଉପଖଣ୍ଡ ସବ୍ ଡିଭିଜନରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ପାଇଁ ମଧ୍ୟ ଆମେ ତାର ଯେଉଁ କଥା ଦେଇଥିଲୁ ତାକୁ ମଧ୍ୟ ଆଜି ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ନିଆହେଇଛି ଏବଂ ତାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରୁ। ଓଡ଼ିଶା ନାଁରେ ବିଭିନ୍ନ ଶିଳ୍ପକୁ ଆଜି ଆମେ MOU କରିଛୁ ଏବଂ ତାହା ମଧ୍ୟ ଆଜି ଗ୍ରାଉଣ୍ଡେଡ୍ ହେଇଛି ଏବଂ ଲୋକେ ଓଡ଼ିଶାର ଶିଳ୍ପନୀତିକୁ ମଧ୍ୟ ପ୍ରଶଂସା କରିଛନ୍ତି। ଏବଂ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାର ଉତ୍କର୍ଷ ଓଡ଼ିଶାକୁ ଆସିଥିଲେ, ସେ ଗୋଟେ କଥା କହିଥିଲେ ଯେ ପୂର୍ବାଞ୍ଚଳ ରାଜ୍ୟମାନଙ୍କ ମଧ୍ୟରେ ଯଦି କିଏ ପୂର୍ବୋଦୟର ସୂର୍ଯ୍ୟ ଉଦୟ ହେବ ସେଟା ଓଡ଼ିଶାରୁ ହେବ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗୋଟିଏ ବର୍ଷ ଭିତରେ 7 ଥର ଆସି ସାରିଲେଣି ଏବଂ 20 ତାରିଖରେ ମଧ୍ୟ ଆମର ବର୍ଷେ ପୂର୍ତ୍ତି ଅବସରରେ ଯେଉଁ ଫଙ୍କସନ୍ ହେବ ସେଥିପାଇଁ ଆସିବା ପାଇଁ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଆମେ ସେ ଚିନ୍ତା କଲେ ଯେ ନାଇଁ, ଆଦିବାସୀ ପିଲାଙ୍କର ଏ ଯେଉଁ ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ଆମେ ଶହୀଦ ମାଧବ ସିଂ ନାଁରେ ହାତ ଖର୍ଚ୍ଚ ପାଣ୍ଠି କରିଛୁ, ଯାହାଦ୍ୱାରା କି ଆଦିବାସୀ ପିଲାମାନେ ସ୍କୁଲକୁ ଯିବା ପାଇଁ ଆଗ୍ରହୀ ହେବେ। ଆଉ ଗୋଟିଏ କଥା ହେଲା ଯେ ଓଡ଼ିଶା ବିକାଶରେ ପଛୁଆ ବର୍ଗ ପାଇଁ ସବୁଥିରୁ ବଡ଼ ଉପଲବ୍ଧି ମୁଁ କହିବି ଆମ ସରକାର ମାନଙ୍କୁ ଏଜୁକେସନ୍ କ୍ଷେତ୍ରରେ ଭର୍ଟିକାଲ ରିଜର୍ଭେସନରେ 11.25 ଆମେ ଆଜି ରିଜର୍ଭେସନ୍ ଦେଉଛୁ ପିଲାମାନଙ୍କୁ ପଢ଼ିବା ପାଇଁ। ତା ସହିତ ଯୁବବନ୍ଧୁମାନଙ୍କର ଗୋଟେ ବଡ଼ ଡିମାଣ୍ଡ ଥିଲା ଯେ ଆପଣ ସରକାରୀ ଚାକିରି କ୍ଷେତ୍ରରେ ଯେଉଁ ମିନିମମ୍ ଅଛି 32 ବର୍ଷ, ତାକୁ ଆମେ ତାର ଡିମାଣ୍ଡକୁ, ପବ୍ଲିକ ଡିମାଣ୍ଡକୁ ନେଇ 42 ବର୍ଷକୁ କରିଛୁ, ସୋ that ଅନ୍ୟ ପିଲାମାନେ ତାର ନିଯୁକ୍ତିର ସୁଯୋଗ ସୁବିଧା ପାଇପାରିବେ। ଆମେ 1.5 ଲକ୍ଷ ନିଯୁକ୍ତି ଦେବୁ ଏବଂ ଆଜି ପର୍ଯ୍ୟନ୍ତ ଆମେ ବର୍ଷେ ଭିତରେ 27,000ରୁ ଅଧିକ ଆମେ ନିଯୁକ୍ତି ଦେଇସାରିଛୁ। ତା ଭିତରେ ସିଂହଭାଗ ହେଉଛି ସ୍କୁଲ ଟିଚର ଏବଂ ହସ୍ପିଟାଲ, ଆମର ହେଲ୍ଥ ଡିପାର୍ଟମେଣ୍ଟରେ ପାଖାପାଖି 5,000 ଉପରେ ଆମେ ଆଜି ନିଯୁକ୍ତି ଦେଇସାରିଛୁ। ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନର ମଧ୍ୟ ଯେହେତୁ ଦାୟିତ୍ୱ ଅଛି, ତାର ଉପଲବ୍ଧି ସମ୍ବନ୍ଧରେ ମଧ୍ୟ ଟିକେ ଆପଣମାନଙ୍କୁ ସୂଚନା ଦେବି। IT କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଓଡ଼ିଶାରେ ପରିବର୍ତ୍ତନ ହେଇଛି। ଭାରତବର୍ଷରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI policy 25 ଆମ କ୍ୟାବିନେଟ୍ ଏପ୍ରୁଭ୍ କରିଛି, ଯାହାଦ୍ୱାରା ଆଜି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଆପଣମାନେ ଯେମିତି ମୋବାଇଲ ୟୁଜ୍ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ସବୁ ଜାଣୁଛନ୍ତି, ତାକୁ ଫ୍ୟାମିଲିଆରାଇଜ୍ କରିବା ପାଇଁ ଆମ ସରକାର ଯୋଜନାବଦ୍ଧ ଅଛନ୍ତି। ଆମ ସରକାର IT policy, semiconductor policy, GCC policy, ତା ସହିତ ଏଠି ଆମେ ସେମିକଣ୍ଡକ୍ଟର 2ଟା କମ୍ପାନୀ RIR ଏବଂ ଆପଣଙ୍କର 6M ଏଇ ଗୋଟିଏ ବର୍ଷ ଭିତରେ ସେମିକଣ୍ଡକ୍ଟର ଉତ୍ପାଦନ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ମୋବାଇଲ ଚିପ୍ସରେ, ଇଲେକ୍ଟ୍ରୋନିକ୍ ଚିପ୍ସରେ ଯେଉଁ ଲାଗେ, ଏବଂ ଓଡ଼ିଶାକୁ ଗୋଟିଏ IT hub କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ଟେଲିକମ୍ କ୍ଷେତ୍ରରେ ଆମର ନେଟୱାର୍କର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ଆମ ସରକାର ପ୍ଲାନ୍ କରିଛି। 2024 ସୁଦ୍ଧା ଡିଜିଟାଲ ଭାରତ ନୀତି କ୍ୟାବିନେଟ୍ ହଲ୍ରେ କେହି ବସିବେ ନାହିଁ, ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଏବଂ କ୍ୟାବିନେଟ୍ ସେକ୍ରେଟାରୀ ଖାଲି ବସିବେ। ଏବଂ ସେ ଯେଉଁ ରିଫର୍ମ ଦ୍ୱାରା ଆଜି ସରକାରୀ କ୍ଷେତ୍ରରେ ଆମ ଜନପ୍ରତିନିଧିଙ୍କର ଯେଉଁ ଦାୟିତ୍ୱବାନ ଦାୟିତ୍ୱ ସମ୍ପନ୍ନ କଥାକୁ ଆମେ ଅଗ୍ରାଧିକାର ଦେଇଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ଗୋଟେ ସୁଶାସନ ଏବଂ ଓଡ଼ିଶା ପ୍ରଦେଶକୁ ଆଗକୁ ନେବ ବୋଲି ଆମର ଆଶା ଏବଂ ବିଶ୍ୱାସ। କଳାହାଣ୍ଡି କ୍ଷେତ୍ରରେ ଯଦି ସ୍ପେସିଫିକ୍ କିଛିଟା ଇସ୍ୟୁ ରଖିବି, ଆଜି କଳାହାଣ୍ଡିରେ ଗୋଟିଏ ବଡ଼ ପ୍ରୋଜେକ୍ଟ, 3600 କୋଟି ଟଙ୍କାର ପ୍ରୋଜେକ୍ଟ, ଆମର 600 ମେଗା ୱାଟ୍ର ପାୱାର ପ୍ଲାଣ୍ଟ ହେବାକୁ ଯାଉଛି ଆମର ପିଏସ୍ପି ମାଧ୍ୟମରେ, ଯେଉଁଟାକି ଅପର ଇନ୍ଦ୍ରାବତୀରେ ଷ୍ଟୋରେଜ ପାଣିଟାକୁ ଆଉ ଗୋଟେ ତଳ ଗୋଟେ ଷ୍ଟୋରେଜ ହେବ ଏବଂ ତାକୁ ଆଉ ଥରେ ରିସାଇକେଲ ହେଇକି ପମ୍ପିଂ ହେବ ଏବଂ 600 ମେଗାୱାଟ୍ର ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସହିତ ଭବାନୀପାଟଣାର ଯେଉଁ ମେଡ଼ିକାଲ କଲେଜ ଅଛି, ସେ ମେଡ଼ିକାଲ କଲେଜରେ ଆମେ ନର୍ସିଂ କଲେଜ ପ୍ରତିଷ୍ଠା କରିବା ପାଇଁ ଏ ସରକାର ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ଇରିଗେସନ କ୍ଷେତ୍ରରେ ଯେଉଁ କଥା କହିଲେ ଯେ ଇରିଗେସନ ପୋଟେନ୍ସିଆଲକୁ ବଢ଼ାଇବା ପାଇଁ 52 କିଲୋମିଟର ଯେଉଁ କେନାଲ ଲାଇନିଂ କରାଯିବ, ତା ଦ୍ୱାରା ଆମେ ଟେଲ୍ ଏଣ୍ଡରେ ଯେଉଁମାନେ ଅଧିକ ଜମିରେ ଚାଷ ହୋଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଇନ୍ଦ୍ରାବତୀରେ ଆମର ଯେଉଁ ପମ୍ପ ହାଇଡ୍ରୋ ଷ୍ଟୋରେଜ ପ୍ରୋଜେକ୍ଟ 600 ମେଗାୱାଟ୍ର 3600 କୋଟିର ଇନଭେଷ୍ଟମେଣ୍ଟ ଯେଉଁ ହେବାକୁ ଯାଉଛି। 35,000 କି 36? 3600, 3600, 3600। ସେଇଟା ହେଉଛି ଭାରତ ବର୍ଷର ତୃତୀୟ ପ୍ରୋଜେକ୍ଟ ପିଏସ୍ପି ପ୍ରୋଜେକ୍ଟ। ଆଗରୁ ଦୁଇଟା, ଗୋଟେ ତେଲେଙ୍ଗାନାରେ, ଗୋଟେ ଆନ୍ଧ୍ରରେ ହେଇଛି, ଆଉ କେଉଁଠି ହେଇନି ଦେଶରେ କାରଣ ପିଏସ୍ପି ପ୍ରୋଜେକ୍ଟ ହେଉଛି ଗୋଟେ ବହୁତ ଟେକ୍ନିକାଲି ଗୋଟେ ଆଡ଼ଭାନ୍ସ ପ୍ରୋଜେକ୍ଟ, ଯେଉଁଟାକି ଏବେ ଓଡ଼ିଶାରେ ଆଉ ଆମର ଗର୍ବର ବିଷୟ ଆମ ଜିଲ୍ଲାରେ ହେଉଛି ସେଇଟା। ସେଥିରେ ପ୍ରାୟ 2000 ଆମର ଜବ୍ କ୍ରିଏଟ୍ ହେବ, local jobs, semi skill, unskilled job, ଯେଉଁଟା ଆମର କଳାହାଣ୍ଡିର ଯୁବକମାନେ ସେଥିରେ ଚାକିରି ପାଇପାରିବେ। ତା ସହିତ ଯେଉଁ ଉମା ଆଜ୍ଞା ଯେଉଁ ପଚାରିଲେ IT related, ଗୋଟେ ତ software technology park of India ଏସ୍ଟିପିଆଇର ଯେଉଁଟା ଗୋଟେ ଯୋଜନା ଅଛି ଭବାନୀପାଟଣାରେ, ତା ସହିତ ଯେଉଁ ପିଏସ୍ପି ପ୍ରୋଜେକ୍ଟ ହେବ ମୁଖିଗୁଡ଼ାରେ, ସେ ତାର ପାଖରେ ଗୋଟେ ଡାଟା ସେଣ୍ଟର। ଡାଟା ସେଣ୍ଟର କାମ କ'ଣ? ଏବେ ଯେଉଁ ଆମେ ଯେଉଁ ଯେତେ ଡାଟା ଆମର ୟୁଜ୍ କରୁଛୁ, ସବୁ ଡାଟା ଯାଇକି ବିଦେଶରେ ଯାଇକି ଷ୍ଟୋର୍ ହେଇକି ରହୁଛି, ଗୁଗୁଲ କୁହନ୍ତୁ, ଫେସବୁକ୍ କୁହନ୍ତୁ, ଆମାଜନ୍ କୁହନ୍ତୁ। ଭାରତ ସରକାର ଗୋଟେ ନିଷ୍ପତ୍ତି ନେଇଛି କି ଆମ ଡାଟା ବିଦେଶୀ କମ୍ପାନୀମାନଙ୍କ ପାଖରେ କାହିଁକି ରହିବ, ବିଦେଶରେ କାହିଁକି ରହିବ, ଆମ ଡାଟା ଆମ ଦେଶରେ ରହିବ। କାହିଁକିନା ଆମ ଡାଟାକୁ ନେଇକି ସେମାନେ ରୋଜଗାର କରୁଛନ୍ତି, ପଇସା ଉପାର୍ଜନ କରୁଛନ୍ତି। ତେଣୁ ବିଭିନ୍ନ ଜାଗାରେ ଡାଟା ସେଣ୍ଟର କରିବାର ସବୁ ଯୋଜନା ଅଛି। ଆମର ଯେଉଁ ପିଏସ୍ପି ହେବ ମୁଖିଗୁଡ଼ାରେ, ତା ପାଖରେ ବି ଗୋଟେ ଡାଟା ସେଣ୍ଟର ର ପ୍ଲାନ୍ ଅଛି। ସେ ଡାଟା ସେଣ୍ଟରର ଇନଭେଷ୍ଟମେଣ୍ଟ ହେବ ସେ ପାଖାପାଖି 600 କୋଟି ଟଙ୍କା। ସେଟା 15 ମେଗାୱାଟ୍ର ଇନଭେଷ୍ଟମେଣ୍ଟ ହେବ। ସେଥିରେ ପ୍ରାୟ 400 ଟେକ୍ନିକାଲ ଜବ୍ କ୍ରିଏଟ୍ ହେବ, 2000 ଜବ୍ କ୍ରିଏଟ୍ ହେବ ଯେଉଁ ହାଇଡ୍ରୋ ପ୍ରୋଜେକ୍ଟରେ ପିଏସ୍ପି 600 ମେଗାୱାଟ୍ର। ତା ସହିତ ଯେଉଁ ଡାଟା ସେଣ୍ଟର ହେବ, ଯେଉଁ ଆଇଟିର ଗ୍ରୋଥ୍ ପାଇଁ ଓଡ଼ିଶାରେ କେଉଁ ଜାଗାରେ ଡାଟା ସେଣ୍ଟର ନାହିଁ, ତେଣୁ କଳାହାଣ୍ଡିରେ ଓଡ଼ିଶାର ପ୍ରଥମ ଡାଟା ସେଣ୍ଟର ହେବ ଆମର ପିଏସ୍ପି ପ୍ରୋଜେକ୍ଟ ସାଇଡ଼୍ରେ। ସେଥିରେ ପାଖାପାଖି 400 ନୂଆ ଜବ୍ କ୍ରିଏଟ୍ ହେବ। ସାର୍, ଏଟା ଆକ୍ଚୁଆଲି କାଣା ମାନେ? ସୋଲାରର ଡିମେରିଟ୍ କ'ଣ? ସୋଲାରଟା ସନସେଟ୍ ପରେ ସୋଲାର ଏନର୍ଜିର କିଛି କାମ ନାହିଁ, ସେଟା ୱେଷ୍ଟ ହେଇଯାଉଛି। ତେଣୁ ସେଇ ଏନର୍ଜିକୁ ଷ୍ଟୋର୍ କରିକି ରାତିରେ, ସନ୍ଧ୍ୟା ସମୟରେ ଆଉ ରାତିରେ ସେ ଏନର୍ଜିକୁ ୟୁଜ୍ କରିବା ପାଇଁ ଏ ପିଏସ୍ପି ପ୍ରୋଜେକ୍ଟ। ଯେଉଁ 600 ମେଗାୱାଟ୍ ଜେନେରେଟ୍ ହେବ, ସେଟା ହେଉଛି ରିସାଇକେଲ୍, ମାନେ ସେଇ ତଳ ଯେଉଁ ପାଣି ଲିଫ୍ଟ ହେବ ଅପର ଜାଗାକୁ, ରାତିରେ ସେଟା ଛଡ଼ା ହେବ ଟର୍ବାଇନ୍କୁ, ସେଟା ଜେନେରେଟ୍ କରିବ। କେଉଁ ଜାଗାରେ ହେବ? ମୁଖିଗୁଡ଼ାରେ ସେଟା ଆଇଡେଣ୍ଟିଫାଇ ହେଇଛି, ମୁଖିଗୁଡ଼ାରେ ଜାଗା। ମାନେ ପାଣି ଆପଣ କ'ଣ ହେଉଛି, ଡ୍ୟାମ୍ରୁ ଯେତେବେଳେ ପାୱାର ଥରେ ଜେନେରେଟ୍ ହେଲା ପରେ ପଳେଇ ଯାଉଛି, ସେ ପାଣିକୁ ଫେର ଥରେ ପମ୍ପ କରିକି ସେ ଡ୍ୟାମ୍କୁ ପକା। ସେଥିରେ କଳାହାଣ୍ଡି ଜିଲ୍ଲା Store କିଛି ପାଇବ ନା ନାହିଁ? କଳାହାଣ୍ଡି ଜିଲ୍ଲା ଏବେ ଯେମିତି ସିଚୁଏସନ୍ ଅଛି, ସେଟା ସେମିତି ରହିବ? ନାଇଁ, ଆମର ଯେଉଁ 600 ମେଗା ଯେଉଁ ଜେନେରେଟ୍ ହେବ, ଓଡ଼ିଶା ସରକାର ଯେଉଁ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି, ସେଥିରେ 90 ଓଡ଼ିଶା ସରକାର ଯଦି ମାନେ ଆମର ପାୱାର ସରପ୍ଲସ୍ ଷ୍ଟେଟ୍ ଆପଣ ଜାଣିଛନ୍ତି, ଯେଉଁ କମ୍ପାନୀ ତାକୁ କରିବେ ତାଙ୍କୁ 90% ପାୱାର ଓଡ଼ିଶା ସରକାରକୁ ଦେବାକୁ ପଡ଼ିବ। ଏଇଟା ହେଉଛି ଏଗ୍ରିମେଣ୍ଟ। ପ୍ରଶ୍ନ ପଚାରିଲେ ଯେ 24 ବର୍ଷର ଉତ୍ତରାଧିକାରୀ ସୂତ୍ରରେ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଛୁ ଏବଂ ଏ ବର୍ଷ ଭିତରେ ତ ଡାଇରେକ୍ଟ ତ ସବୁ ହେଇପାରିବନି, ଆମେ ପ୍ରୋସେସରେ ଅଛୁ। 5248 ଟଙ୍କା, ପାରାମେଡ଼ିକାଲ ଷ୍ଟାଫ୍ର 4000, ପରୀକ୍ଷା ସରିଲେ ପୂରଣ ହେବା ଚେଷ୍ଟା। ସାର୍, ଯେଉଁ ଆଉଟସୋର୍ସ କ'ଣ ନାହିଁ? ତା ଉପରେ ଅନୁଧ୍ୟାନ କରିଦେବା। ଇନ୍ଦ୍ରାବତୀ 3 ମାସ ହେଲା ଏନ୍ଆର୍ଏଚ୍ଏମ୍ ର କୌଣସି ଷ୍ଟାଫ୍, ଡକ୍ଟର ନା କିଏ ସାଲାରୀ ପାଇପାରୁନାହାନ୍ତି। ତ ସେଥିପାଇଁ ମାନେ ରୋଗୀ ଚିକିତ୍ସାରେ ମାନେ ଟିକେ ଅସୁବିଧା କ୍ରିଏଟ୍ ହେଉଛି। ଏଥିପାଇଁ କ'ଣ ସରକାର ଡିସିସନ୍ ନେଇଛନ୍ତି ରାଜ୍ୟ ସରକାର? ନିଶ୍ଚିତ ଭାବରେ ଆପଣମାନେ ସାଲେରୀ ତ ଏଇ ଇସ୍ୟୁରେ ଆମେ ତର୍ଜମା ମଧ୍ୟ କରୁଛୁ ମୋତେ। ତାଙ୍କର କଲେଜ ନାହିଁ, ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ। କଟକରୁ ସବୁ ସାମାନ ଆସେ। ଯେତେବେଳେ ଆପଣଙ୍କର ଡିପାର୍ଟମେଣ୍ଟ ତାକୁ ଇନକ୍ୱାରି କରିଯାଆନ୍ତି, ଟ୍ରକ୍ରେ ଆସେ ଆଉ ନେକ୍ସଟ ଦିନ ତାର ଅପଲୋଡ଼ ହେଇକିରି ପଳେଇଯାଏ। ଆପଣ ତାର କିଛି ତଦନ୍ତ କରିପାରିବେନି। ଆପଣ। ଦେଖନ୍ତୁ, ଏଇଟା ତ ବର୍ଷେ ଭିତରେ ହେଇନଥିବ। ନାଇଁ, ଆଗରୁ ହେଇଛି। ଆଉ ବହୁତ ବଙ୍ଗାଳୀ ଡାକ୍ତର ଆସିକରି ହେଲ୍ଥକୁ ହାର୍ମ କରୁଛନ୍ତି। ଆମେ ମୋ ପାଖରେ ଏ ପ୍ରକାର ବହୁତ କମ୍ପ୍ଲେନ୍ ଆସିଛି। ଗୋଟେ ପଲିସିକୁ ଆମେ ଆମେଣ୍ଡମେଣ୍ଟ କରିବାର ଆବଶ୍ୟକତା ଅଛି। କାମ ଚାଲିଛି। ସାର୍, ଗୋଟେ ଲାଷ୍ଟ ରିକ୍ୱେଷ୍ଟ ଅଛି। ଏ ସରକାର ଜିରୋ ଟଲରେନ୍ସ।